ଆଜି ହଜବେଣ୍ଡକୁ କ'ଣ ସରପ୍ରାଇଜ୍ ଦେଲି, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା, welcome କରୁଛି ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍କୁ। ସକାଳୁ ଉଠି ସକାଳର କାମ ସାରିଲା ଭିତରେ ହଜବେଣ୍ଡ ଏଠି ଗାଧେଇ ପାଧେଇ ପୁରାପୁରି ରେଡି ହେଇଯାଇଥିଲେ ଆଉ ମୋ ଝିଅ ବି ଏପଟେ ତାର ବ୍ରସ୍ କରିନେଇଥିଲା। ଯେହେତୁ ଆମେ ବାଲେଶ୍ୱରିଆ, ସକାଳରେ ମୁଢ଼ିରେ ଖାଇବା ପାଇଁ ବନେଇଥିଲି ଜହ୍ନି ଆଳୁ ପୋସ୍ତ ବ୍ରେକଫାଷ୍ଟରେ। ତ ବ୍ରେକଫାଷ୍ଟ ଖାଇସାରି ବାପ ଝିଅ ଚୟନୀ ଚିକଣ ହେଇ ବାହାରି ଯାଇଥିଲେ ମାର୍କେଟ ମାଛ ଆଣିବା ପାଇଁ। ତ ଠିକ୍ ସେତିକି ବେଳେ ସେମାନେ ଘରୁ ବାହାରି ଯାଇଥିବା ବେଳେ ଆସିକି ପହଞ୍ଚି ଯାଇଥିଲା ମୋର ପାର୍ସଲଟି। ତ ବହୁତ ଦିନ ହବ ହଜବେଣ୍ଡଙ୍କ ପାଇଁ ଗୋଟେ ସାର୍ଟ ଅର୍ଡର କରିଥିଲି ମିଶୋରୁ, ଯୋଉଟାକି ଫାଇନାଲି ଆସି ପହଞ୍ଚିଗଲା। ଦେଖିବା ସେ ଆସିଲେ ଦେଖି କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍। ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି ହେଲା। ଦେଖିକି କୁହ କେମିତି ଲାଗୁଛି। ଏବେ ଜଷ୍ଟ ଆସିଲା। ଡ୍ରେସ୍ size ଠିକ୍ ପାଇଥିବା ଅଛି। ଖୁସିରେ ହଜବେଣ୍ଡ ଆଣିଥିବା ମାଛଟି ଭଲ ଭାବରେ ଧୋଇ ଧାଇ ଦେଇ, ଲୁଣ ହଳଦୀ ଗୋଳେଇ ଦେଇ ରଖିଦେଇଥିଲେ। ତ ଯୋଉଦିନ ସେ ଘରେ ଥାନ୍ତି, ମତେ ଏମିତି ଛୋଟ ମୋଟ କାମରେ ନିହାତି ହେଲ୍ପ କରିଦିଅନ୍ତି। ସିଏ ଆଜି ଆଣିଥିଲେ କିଛି ଚୁନା ମାଛ ଆଉ ତା ସାଙ୍ଗରେ ଆଣିଥିଲେ ବଡ଼ ମାଛ, ଯୋଉଟାକୁ ଭାଜି ଭୁଜି ଦେଇ ତରକାରୀ କରିବାରେ ଲାଗି ପଡ଼ିଥିଲି। ହଜବେଣ୍ଡ ଆଣିଥିବା ରୋହି ମାଛଟିକୁ ଭଲ ଭାବରେ ଭାଜି ଦେଇ ତାକୁ ଗରମ ମସଲା ଝୋଳ କରିବି ବୋଲି ତାର ମସଲାଟିକୁ ପ୍ରିପେୟାର କରିଦେଇଥିଲି। ତ ମସଲାଟିକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଯଥେଷ୍ଟ ପାଣି ଦେଇ ମାଛ ଗୁଡ଼ିକୁ ଗୋଟି ଗୋଟି କରି ସେଥିରେ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଏପଟେ ମୋ ଝିଅ ଆସି ମୋତେ ରୋଷେଇ ଘରେ ହଇରାଣ କରୁଥିଲା। ଯେମିତି ମୁଁ ଫୋନ୍ ଅନ୍ କରିଦେଇଛି, ଦେଖନ୍ତୁ କେତେ ଶାନ୍ତ ଶିଷ୍ଟ ହେଇ ଗାଡ଼ିରେ ବସିକି ମୋତେ ଫ୍ଲାଇଂ କିସ୍ ଦେଉଛି। ତ ତରକାରୀଟା ରାନ୍ଧିଲା ଭିତରେ ମୋତେ ହଜବେଣ୍ଡ ଆସି କହୁଛନ୍ତି, ଛାଡ଼, ଆଜି ଚୁନା ମାଛର ରେସିପିଟା ମୁଁ ରାନ୍ଧିବି। ଓହୋ, ଆଖିଟା ଲୁହ, କାନ୍ଦି ପକେଇଲେଣି। ସେ କିଛି ନ୍ୟୁ ରେସିପି ଟ୍ରାଏ କରୁଛନ୍ତି। ଓ ମା ଗୋ, ଚୁନା ମାଛରେ କିଛି ଗୋଟେ ନୂଆ ରେସିପି ସେ ବନାଉଛନ୍ତି। ତ ଭାତ ଖାଇସାରି ଶୋଇକି ଉଠିଲା ପରେ ବାହାରର ପାଗଟି ସନ୍ଧ୍ୟାବେଳେ ଆଜି ବହୁତ ହି ସୁନ୍ଦର ଦେଖାଯାଉଥିଲା। ଇଚ୍ଛା ହେଉଥିଲା ଯେ ଆଜି ଏମିତିକା ପାଗରେ ସନ୍ଧ୍ୟାବେଳେ କିଛି ଚଟପଟା ଖାଇବା ପାଇଁ। ସେଥିପାଇଁ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ହଜବେଣ୍ଡଙ୍କ ମୋର ଟିକେ ମାର୍କେଟ। ତ ଯେହେତୁ ଆଜି ସନ୍ଧ୍ୟାବେଳେ ବର୍ଷା ହେଇନଥିଲା, ସେଥିଲାଗି ରାଇରଙ୍ଗପୁର ମାର୍କେଟ ଆଜି ବହୁତ ଭିଡ଼ ଥିଲା। ଆଉ ସେଇଥିରେ ବି ମୁଁ ଜିଦି କରି ପହଞ୍ଚି ଯାଇଥିଲି ଗୁପଚୁପ ଷ୍ଟଲରେ ଗୁପଚୁପ ଖାଇବା ପାଇଁ। ତ ହଜବେଣ୍ଡକୁ ସରପ୍ରାଇଜ ଦେବାର ରିଟର୍ନ ଗିଫ୍ଟଟା ତ ମୋତେ ହଜବେଣ୍ଡ ଇଭିନିଂରେ ହିଁ ଦେଇ ଦେଇଥିଲେ। ତ ଖାଇସାରି ଆମେ ପଳେଇଥିଲୁ କିଛି ପରିବା ପତ୍ର ମାର୍କେଟିଂ ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ହଁ, ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଟାଟା।